ଆପଣ ଖାତାକୁ ଯଦି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିନାହିଁ ତାହେଲେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏଇ ନଭେମ୍ବର ମାସରେ ଆପଣ ଖାତାକୁ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା 5000। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫରମେସନ୍ ଜାଣିବା ପୂର୍ବରୁ ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ରେ। ଚ୍ୟାନେଲ୍ରେ ନୂଆ ହୋଇଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଫଳରେ ସରକାରଙ୍କର ଯାହାକି ନୂଆ ନୂଆ ଇନଫରମେସନ୍ ଆସିବ ଆମ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼୍ ହେଲେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ ସୁଭଦ୍ରା ଯୋଜନାରେ ଯାହାକି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ପ୍ରଦାନ କରାଯାଇଥିଲା, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯାହାକି ବାରିପଦାଠାରେ ଯେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାସରିଛି। ପୁଣି ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ଏହି ନଭେମ୍ବର ମାସ 24 ତାରିଖ ଯାହାକି ସୁନ୍ଦରଗଡ଼ଠାରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଯାହାକି ତୃତୀୟ ଫେଜ୍ରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଯାହାକି 5000 ଟଙ୍କା ସିଧାସଳଖ ପ୍ରଦାନ କରାଯିବ। ଅନ୍ୟ ଯେଉଁମାନେ ହିତାଧିକାରୀ ସୁଭଦ୍ରା ଯୋଜନାରେ ରହିଲେ ସେମାନଙ୍କୁ ଚତୁର୍ଥ ଫେଜ୍ରେ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଏହା ବହୁତ ଶୀଘ୍ର ଯାହାକି ଆମର ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ଯେଉଁ NPCI ରିଜେକ୍ଟ ଲିଷ୍ଟରେ ନାଁ ରହିଥିଲା, ତେଣୁ ଆପଣମାନେ ଯଥାଶୀଘ୍ର ଆପଣମାନେ ବ୍ୟାଙ୍କକୁ ଯାଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ କରାଇ ଦିଅନ୍ତୁ। କାରଣ ଏ ସୁଭଦ୍ରା ଯୋଜନା ଯାହାକି DBD ମାଧ୍ୟମରେ ପ୍ରଦାନ କରାଯାଉଛି, ଯଦି ଆପଣଙ୍କର DBD ଇନାକ୍ଟିଭ ରହୁଛି ତାହେଲେ ଆପଣମାନେ ଏହି ଯୋଜନାରୁ ଲାଭ ପାଇପାରିବେ ନାହିଁ। ଯଦି ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ପାଇସାରିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି। ଏହିପରି ପ୍ରତ୍ୟେକଟି ସରକାରଙ୍କର ଇନଫରମେସନ୍ ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥୀମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି। ଥ୍ୟାଙ୍କ ୟୁ।